ପାଠ ପଢ଼ିବି, ଚାକିରି କରିବି, ପରିବାରର ଦୁଃଖ ଦୂର କରିବି। ବହୁ କମ ବୟସରୁ ଏ ସ୍ୱପ୍ନ ଦେଖିଥିଲେ ବଲାଙ୍ଗୀର ରାଜା ସାହୁ। ମ୍ୟାଟ୍ରିକ୍ ସାରି ଉଚ୍ଚ ଶିକ୍ଷା କରି କ୍ୟାରିୟର ଗଢ଼ିଥାନ୍ତେ, କିନ୍ତୁ ଅଧାରେ ଅଟକିଗଲା ସବୁ ସ୍ୱପ୍ନ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଲା, କିନ୍ତୁ ପ୍ରକାଶ ପାଇନି ରାଜାଙ୍କ ପରୀକ୍ଷା ଫଳ। କେବଳ ରାଜା ନୁହେଁ, ରାଜ୍ୟର 8ଟି ସ୍ପେଶାଲ ସ୍କୁଲର 149 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନି। ତେବେ କେଉଁଠି ରହିଲା ସମସ୍ୟା? କାହିଁକି ପ୍ରକାଶ ପାଇଲାନି ପରୀକ୍ଷା ଫଳ? ସବୁ ବେସରକାରୀ ହୋଇଥିଲେ ବି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଅନୁଦାନ ପାଉଥିଲେ, ହେଲେ କେଉଁ କାରଣରୁ ସେମାନଙ୍କ ରେଜଲ୍ଟ ସବୁ ରୋକି ଦିଆଯାଇଛି ତାହା ସ୍ପଷ୍ଟ ହୋଇନି। ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଫର୍ମ ଫିଲ୍ଅପ୍ କରିଥିଲେ ମେଟ୍ରିକ ହାଇସ୍କୁଲ ପାଇଁ ଏକ୍ଜାମ୍ ଦେବା ପାଇଁ, ଆମେ ଗୋଟେ ଏକ୍ଜାମ୍ ଦେବା ପାଇଁ ଗୋଟେ ଆମେ ଫର୍ମ ଫିଲ୍ଅପ୍ କରିଥିଲୁ। ସମସ୍ତ ଏଇ ଯେଉଁ ଜେନେରାଲ ପିଲାଙ୍କ ମାନଙ୍କର ରେଜଲ୍ଟ ବାହାରିଲା, ଆମ ଦିବ୍ୟାଙ୍ଗ ମାନଙ୍କ ପାଇଁ କ'ଣ ରେଜଲ୍ଟ ବାହାରିଲାନି, ଆମେ କ'ଣ କହିବୁ? ଆମେ 10 କ'ଣ କଲୁ? ଆଉ ଆମ ଭବିଷ୍ୟତ କେବଳ କିଛି ସରକାର ଅନ୍ଧାର କରିଦେବେ କି? ଆମେ କ'ଣ କରିବୁ? ଆମେ କ'ଣ ଛେଳି ଚରେଇବୁ କି ବଳ ଚରେଇବୁ? ଆମ ଦଶା କ'ଣ ଅଛି? ଆମେ ଫର୍ମ ଫିଲ୍ଅପ୍ ବି କରିଛୁ, ଆଉ 90 ଦିନ ମଧ୍ୟ ପଢ଼ିଛୁ ବି, କିନ୍ତୁ ପରୀକ୍ଷା ହୋଇପାରିଲାନି କରୋନା ପାଇଁ, ସେଥିପାଇଁ ଦୁଃଖିତ। ଆଉ ସମସ୍ତଙ୍କର ରେଜଲ୍ଟ ବାହାରିଲା ସବୁ ସ୍କୁଲର ମେଟ୍ରିକର, କିନ୍ତୁ ଆମ ମେଟ୍ରିକ କ୍ଲାସ୍ ରେଜଲ୍ଟ ବାହାରିଲାନି କାହିଁକି? ତ ଯଦି ବାହାରିଲାନି ପଢ଼ୁଥିଲେ ଆମେ କାହିଁକି? ତ କାହିଁକି ବାହାରିଲାନି ମୁଁ ତ ଜାଣିପାରିଲିନି, କି ଆମ କୌଣସି ପିଲା ଆମେ ଜାଣିପାରିଲୁନି। ବ୍ଲାଇଣ୍ଡ ମାନେ ସବୁ ସ୍କୁଲ ବାହାରିଲା, ଆମ ସ୍କୁଲ ବାହାରିଲାନି, ସେଥିପାଇଁ ସରକାର ବି ବୁଝିଲେନି କି କୋର୍ଟ ବୁଝିଲେନି। ସେଥିପାଇଁ ଏବେ ଯଦି ଆମ ଭବିଷ୍ୟତ ନଷ୍ଟ ହୋଇଯିବ, ଆଗକୁ ଆମେ କରିବୁ କ'ଣ? ଭୁବନେଶ୍ୱରର ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟ, ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଅନୁଦାନ ମିଳୁଛି, ହେଲେ ଛାତ୍ରଛାତ୍ରୀଙ୍କୁ ଯୋଗ୍ୟ ଭାବେ ଗ୍ରହଣ କରିନି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିଭଳି ବାଲେଶ୍ୱରରେ ବି ସେ ସମାନ ଅବସ୍ଥା। ଏହିସବୁ ସମସ୍ୟା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଦାୟୀ କରିଛନ୍ତି ଅନୁଷ୍ଠାନ କର୍ତ୍ତୃପକ୍ଷ, ଏମିତିକି ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ମନ ବଳାଇଲେଣି। 9/2/16 ତାରିଖ ଠାରୁ ଆମେ ବାରମ୍ବାର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ସ୍କୁଲ ମାସ୍ ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଆମକୁ ସେ NOC ଦେଲେନି, କିମ୍ବା ଆମେ NOC ନ ପାଇବାରୁ ବୋର୍ଡ଼ ସହିତ ଆପ୍ଲିକେସନ୍ କରିପାରୁନୁ, କିମ୍ବା ଆମ ପିଲା ଡାଇରେକ୍ଟ ପରୀକ୍ଷା ଦେଇପାରୁନାହାନ୍ତି। ଆମେ CC କୋର୍ସରେ ଦୀର୍ଘ ଦିନ ହେଲା ଦେଇ ଆସୁଛୁ। ଆଜି ଯଦି ଫଳ ପ୍ରକାଶ ହେଲେ ବ୍ୟାଘାତ ଘଟିଥାଏ, ସେଥିପାଇଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଆଣ୍ଡ ସ୍କୁଲ ମାସ୍ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ, ଏବଂ ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଆମେ ଅନିଶ୍ଚିତତା ଅଛୁ। ସ୍କୁଲ ମାସ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବୁ, କାରଣ 16 ଠାରୁ ଆମର ଦରଖାସ୍ତଟି ତାଙ୍କ ପାଖରେ ପେଣ୍ଡିଂ ଅଛି, ସେ ଯାହାଫଳରେ NOC ଦେଉନାହାନ୍ତି, କିମ୍ବା କୌଣସି ଏଥିପାଇଁ ଉତ୍ତର ମଧ୍ୟ ଦେଉନାହାନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ହୋଇଛି, ତେବେ ଏହି ଛାତ୍ରଛାତ୍ରୀଙ୍କର ବିଳମ୍ବରେ ପରୀକ୍ଷା ଫଳ ପ୍ରକାଶ ପାଇଲେ ଏମାନଙ୍କର କ୍ୟାରିୟର ନଷ୍ଟ ହୋଇଯିବ ଏଥିରେ ସନ୍ଦେହ ନାହିଁ। ତେବେ ଏବେଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ବୋଲି ଦିବ୍ୟାଙ୍ଗ ସଂଘ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।